ସୁସ୍ଥ ଜୀବନ ପାଇଁ କିଛି ଉପଯୋଗୀ ଟିପ୍ସ। ପ୍ରତିଦିନ ସକାଳ 5ଟାରୁ ଉଠି 30 ମିନିଟ୍ ଚାଲନ୍ତୁ। ଖାଲି ପେଟରେ ଚା ପିଅନ୍ତୁ ନାହିଁ। ପାଣି ପିଇ ସାରି ଚା ପିଅନ୍ତୁ। କେବେ ବି ଔଷଧ ଥଣ୍ଡା ପାଣିରେ ଖାଆନ୍ତୁ ନାହିଁ। ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଆନ୍ତୁ, ଗ୍ୟାସ୍ ସମସ୍ୟା ହେବ ନାହିଁ। ସନ୍ଧ୍ୟା 5ଟା ପରେ ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। ଦିନକୁ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇବା ବେଳେ ବସିକି ପିଅନ୍ତୁ। ରାତ୍ର ସମୟରେ ଦଧି ଭାତ ଖାଆନ୍ତୁ ନାହିଁ। ଚିନି, ମଇଦା, ଲୁଣ ଏହି 3 ଧଳା ଜହରଠାରୁ ଦୂରେଇ ରୁହନ୍ତୁ। ଶୋଇବାର ସବୁଠାରୁ ଭଲ ସମୟ ହେଉଛି 9ଟାରୁ ସକାଳ 5ଟା। ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। ଖାଦ୍ୟ ଭୋଜନ ପରେ ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। 10ରୁ 15 ମିନିଟ୍ ପ୍ରତିଦିନ ବ୍ୟାୟାମ କରନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ନିଜର ଶୋଇବା ରୁମକୁ ପରିଷ୍କାର ରଖନ୍ତୁ। ଶୋଇବା ପୂର୍ବରୁ ହାତ ଗୋଡ଼ ଧୋଇ ଭଗବାନଙ୍କୁ ମୁଣ୍ଡିଆ ମାରି ଶୁଅନ୍ତୁ।